ପିଆଜ ଓ ଚିନି ଦର ବୃଦ୍ଧିର ପ୍ରଭାବ ବ୍ରହ୍ମପୁର ବଜାର ଉପରେ ମଧ୍ୟ ପଡ଼ିଛି। ରୋଷେଇ ଘରର ଦୁଇ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଦ୍ୱାରା ପ୍ରଭାବିତ ହୋଇଛି ଖାଉଟିଙ୍କ ବଜେଟ୍। କିଛି ଦିନ ତଳେ ପିଆଜ କିଲୋ ପିଛା 20ରୁ 25 ଟଙ୍କାରେ ମିଳୁଥିଲା। ଏବେ ତାହା ବଢ଼ି 55 ଟଙ୍କା ହୋଇଛି। ସାଧାରଣ ଖାଉଟିମାନେ ପିଆଜ ଏବେ କମ୍ ପରିମାଣରେ କିଣୁଛନ୍ତି। ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ପାଏ, ଅଧା କିଲୋ ମଧ୍ୟ ପିଆଜ କିଣିବାର ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ପିଆଜର ଅଭାବ ନାହିଁ ବୋଲି ବ୍ୟବସାୟୀମାନେ କହିଛନ୍ତି। ବଡ଼ ବଜାରର ହୋଲସେଲ୍ ଦୋକାନରେ ଯଥେଷ୍ଟ ପରିମାଣର ପିଆଜ ମହଜୁଦ ରହିଛି। ହେଲେ ଦର ବୃଦ୍ଧି ଯୋଗୁଁ ଖୁଚୁରା ବ୍ୟବସାୟୀମାନେ କମ୍ ପରିମାଣର ପିଆଜ କିଣୁଛନ୍ତି। ପିଆଜ ଦର 2-3 ଗୁଣା ବୃଦ୍ଧି ପାଇଥିବାରୁ ବ୍ୟବସାୟ ହ୍ରାସ ପାଉଛି। ପିଆଜ ଆମଦାନୀ ମଧ୍ୟ ବନ୍ଦ ରହିଛି। ଗଚ୍ଛିତ ଥିବା ପିଆଜ ହିଁ ବିକ୍ରି କରାଯାଉଥିବା ବ୍ୟବସାୟୀମାନେ କହିଛନ୍ତି। ମହାରାଷ୍ଟ୍ରର ନାସିକରୁ ପିଆଜ ବ୍ରହ୍ମପୁର ବଜାରକୁ ଆସିଥାଏ। ଆମଦାନୀ ହେଉଥିବା ଅଞ୍ଚଳରେ ଉତ୍ପାଦନ କମିଥିବାରୁ ଦର ବୃଦ୍ଧି ହୋଇଥିବା କୁହାଯାଇଛି। ପିଆଜ ସହ ଚିନିର ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ହୋଲସେଲ୍ ଦୋକାନରେ ଚିନି କେଜି ପିଛା 64ରୁ 65 ଟଙ୍କା ବିକ୍ରି ହେଉଥିବା ବେଳେ ଖୁଚୁରା ଦର କେଜି ପିଛା 70 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ତଳେ ଚିନି ଦର କେଜି ପିଛା ଥିଲା 48ରୁ 50 ଟଙ୍କା। ଏବେ ଚିନି ଦରରେ 20ରୁ 22 ଟଙ୍କା ବୃଦ୍ଧି ହୋଇଥିବାରୁ ଖାଉଟିଙ୍କୁ ଭାରି ବାଧୁଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ରର ଚିନି ଉପରେ ବ୍ରହ୍ମପୁର ବଜାର ନିର୍ଭରଶୀଳ ହୋଇଥାଏ। ଦର ବୃଦ୍ଧି ଯୋଗୁଁ ହୋଲସେଲ୍ ବ୍ୟବସାୟୀମାନେ ଚିନି ଆମଦାନୀ ପରିମାଣ କମାଇ ଦେଇଥିବା କୁହାଯାଉଛି। ପିଆଜ ଓ ଚିନି ଦର ବୃଦ୍ଧି ଗରିବ ଓ ମଧ୍ୟବିତ୍ତ ପରିବାରଙ୍କୁ ବିଶେଷ ପ୍ରଭାବିତ କରିଛି। Bureau report, silk city local.